ମୁଁ ସୁରେନ୍ଦ୍ର ସ୍ୱାଇଁ ସାମନ୍ତ ମୋ ଦ୍ୱାରା ରଚିତ ଆଉ ଏକ କ୍ଷୁଦ୍ର କବିତା ଯାହାର ଶୀର୍ଷକ ଆସନ୍ତା କି ସେଦିନ ଉପସ୍ଥାପନା କରିବା ପାଇଁ ଯାଉଛି। ଏହା ମୋର ବିଜ୍ଞ ଶ୍ରୋତାମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ନମସ୍କାର। ଆସନ୍ତା କି ସେଦିନ। ଆସନ୍ତା କି ସେଦିନ ଗ୍ରୀଷ୍ମ ଛୁଟିରେ, ଆସନ୍ତା କି ସେଦିନ ଗ୍ରୀଷ୍ମ ଛୁଟିରେ ଯାଆନ୍ତି ତୁମ ଘରକୁ, ଯାଆନ୍ତି ତୁମ ଘରକୁ ଝାଞ୍ଜି ଖରାବେଳେ, ଝାଞ୍ଜି ଖରାବେଳେ ମାଉସୀଙ୍କ ହାତୁ, ଝାଞ୍ଜି ଖରାବେଳେ ମାଉସୀଙ୍କ ହାତୁ ଖାଇଥାନ୍ତି ପଖାଳକୁ, ଖାଇଥାନ୍ତି ପଖାଳକୁ। ପଖାଳ ସାଙ୍ଗକୁ ବାଡ଼ି ସେ ଦିଅନ୍ତେ, ପଖାଳ ସାଙ୍ଗକୁ ବାଡ଼ି ସେ ଦିଅନ୍ତେ ଆଳୁ ବଢ଼ି ଚକଟାକୁ, ଆଳୁ ବଢ଼ି ଚକଟାକୁ। ଆମେ ରୋଷେଇ ଘର ପାଖରେ ବସି, ଆମେ ରୋଷେଇ ଘର ପାଖରେ ବସି ଖାଆନ୍ତେ ଲାଗି ପାଖକୁ, ଖାଆନ୍ତେ ଲାଗି ପାଖକୁ। ମୁଁ ତୋରାଣି ପିଇଲା ବେଳକୁ, ମୁଁ ତୋରାଣି ପିଇଲା ବେଳକୁ ତୁମେ ହଲାନ୍ତ ମୋର ହାତକୁ, ତୁମେ ହଲାନ୍ତ ମୋର ହାତକୁ। ତୋରାଣି ମୋ ଦେହେ, ତୋରାଣି ମୋ ଦେହେ ପଡ଼ନ୍ତା, ତୋରାଣି ମୋ ଦେହେ ପଡ଼ନ୍ତା ମାଉସୀ ଗାଳି ଦିଅନ୍ତେ ତୁମକୁ, ମାଉସୀ ଗାଳି ଦିଅନ୍ତେ ତୁମକୁ। ଠୋ ଠୋ କରି, ଠୋ ଠୋ କରି ହସି ଦିଅନ୍ତ ତୁମେ ହେ, ଠୋ ଠୋ କରି ହସି ଦିଅନ୍ତ ତୁମେ ହେ। ଦେଖି ମୋର ଦୁର୍ଦ୍ଦଶାକୁ, ଦେଖି ମୋର ଦୁର୍ଦ୍ଦଶାକୁ କିଛି ମୁଁ ନ କହି, କିଛି ମୁଁ ନ କହି ଚାହିଁଣ ରହନ୍ତି, କିଛି ମୁଁ ନ କହି ଚାହିଁଣ ରହନ୍ତି କେବଳ ତୁମ ମୁହଁକୁ, କେବଳ ତୁମ ମୁହଁକୁ। ତାପରେ ଡାକନ୍ତ, ତାପରେ ଡାକନ୍ତ ଖରାବେଳ ଯାକ, ତାପରେ ଡାକନ୍ତ ଖରାବେଳ ଯାକ ଲୁଡୁ ଖେଳ ଖେଳିବାକୁ, ଲୁଡୁ ଖେଳ ଖେଳିବାକୁ। ସାପ ସିଡ଼ି ଲୁଡୁ, ସାପ ସିଡ଼ି ଲୁଡୁ ଜମା ଖେଳନ୍ତିନି, ସାପ ସିଡ଼ି ଲୁଡୁ ଜମା ଖେଳନ୍ତିନି କାହିଁ ଯାଆନ୍ତି ହାରିବାକୁ, କାହିଁ ଯାଆନ୍ତି ହାରିବାକୁ, କାହିଁ ଯାଆନ୍ତି ହାରିବାକୁ। ତୁମ ଭାଗ୍ୟ ଏତେ ଉଚ୍ଚ ଥିଲା, ତୁମ ଭାଗ୍ୟ ଏତେ ଉଚ୍ଚ ଥିଲା ଗଲ ସିଡ଼ି ଚଢ଼ି ଉପରକୁ, ଗଲ ସିଡ଼ି ଚଢ଼ି ଉପରକୁ। ମୁଇଁ କାଳସର୍ପ ମୁହଁରେ ପଡ଼ିଲି, ମୁଇଁ କାଳସର୍ପ ମୁହଁରେ ପଡ଼ିଲି ଚାଲିଲି ରସାତଳକୁ, ଚାଲିଲି ରସାତଳକୁ। ତୁମେ ଚଢ଼ିଗଲ, ତୁମେ ଚଢ଼ିଗଲ ଏତେ ଉପରକୁ, ତୁମେ ଚଢ଼ିଗଲ ଏତେ ଉପରକୁ ଦେଖାଯାଏନି ଆଖିକୁ, ଦେଖାଯାଏନି ଆଖିକୁ। ତଳେ ପଡ଼ି ରହି ଝାପ୍ସା ଝାପ୍ସା, ତଳେ ପଡ଼ି ରହି ଝାପ୍ସା ଝାପ୍ସା ଦେଖଇ ତୁମ ରୂପକୁ, ତଳେ ପଡ଼ି ରହି ଝାପ୍ସା ଝାପ୍ସା ଦେଖଇ ତୁମ ରୂପକୁ, ଦେଖଇ ତୁମ ରୂପକୁ, ଦେଖଇ ତୁମ ରୂପକୁ। ନମସ୍କାର।